ଇ ଯେଉଁ ଭଳିଆ ଶୀତ ହେଉଛି ସେଥିରେ ପୁଣି ସକାଳୁ ଉଠି ଗାଧେଇବାର କଷ୍ଟ ଆପଣମାନେ ତ ବୁଝିପାରୁଥିବେ ଆଉ ମୋତେ ଆଉ କହିବାକୁ ପଡ଼ିବନି। ଚାଲନ୍ତୁ ଆଜି ପୁରା ମୂଳରୁ ଆରମ୍ଭ କରିବା। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ସୋମବାର ଆଉ ସୋମବାର ମାନେ ଶୀତ ବର୍ଷା ଖରା ଯାହା ହେଉଛି ହଉ ଆମେ ତ ସକାଳୁ ଉଠି ଗାଧେଇ ମନ୍ଦିର ଯିବାଟା ନିହାତି। ସେମିତି ଆଜି ଦିଦି ଆଉ ମୁଁ ପୁରା ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇ ମନ୍ଦିର ବାହାରି ଯାଇଥିଲୁ। ଆଉ ମନ୍ଦିର ଯାଇ ଦେଖିଲୁ ଯେ ଆଜି ଗୋଟେ କାହାର ନିର୍ବନ୍ଧ ଅଛି, ସେଥିପାଇଁ ପୁରା ସଜାସଜି ଚାଲିଛି। ଆଉ ତାପରେ ଆଜି ମନ୍ଦିର ଭିତରକୁ ଯାଇ ଦେଖିଲା ବେଳକୁ ଯାହା ହଉ ନନା ଅଛନ୍ତି, କାହିଁକିନା ଆମେ ଯେତେବେଳେ ବି ମନ୍ଦିର ଆସୁ ମାନେ ପ୍ରାୟ ଟାଇମ୍ ନନା ନଥିବେ, ସିଏ ଲେଟ୍ରେ ହିଁ ଆସନ୍ତି। ତ ଆମେ କ୍ଷୀର କି କଦଳୀ ଯାହା ବି ନେଇଥାଉ ଆମକୁ ଥୋଇକି ହିଁ ଆସିବାକୁ ପଡ଼େ। ତ ଆଜି ଯାହା ନନା ଥିଲେ ଦେଖିକି ଟିକେ ଖୁସି ଲାଗିଲା। ଆଉ ନନା ଏମିତି ସେମିତି ନଥିଲେ, ଜଣଙ୍କ ନିର୍ବନ୍ଧ ଥିଲା ସେଥିପାଇଁ ସେ ଥିଲେ। ଆଉ ତାପରେ ଆମେ ମଙ୍ଗଳା ମନ୍ଦିରକୁ ପଳେଇ ଆସିଥିଲୁ। ଆମ ଗାଁରେ ଯାହା ହଉ ମୋତେ ଏତିକି ଖୁସି ଲାଗେ, ଆମ ଗାଁରେ ହିଁ ସବୁ ମନ୍ଦିର ଅଛି। ଆମେ କେଉଁଠିକି ନ ଯାଇପାରିଲେ ବି ଆମ ଗାଁରେ ହିଁ ଆମେ ଡେଲି ଦର୍ଶନ କରିପାରିବୁ। ଆପଣ ତ ଦେଖିଲେ ଆମେ ଶିବ ମନ୍ଦିରରୁ ଆସିଲୁ, ତାପରେ ମଙ୍ଗଳା ମନ୍ଦିର, ଆଉ ଏଠି ପୁଣି ଜଗନ୍ନାଥ ମନ୍ଦିର। ମୋତେ ବହୁତ ଖୁସି ଲାଗେ ସିରିୟସଲି। ତାପରେ ସବୁ ମନ୍ଦିରରୁ ଦର୍ଶନ ସାରିକି ମୁଁ ପୁଣି ରେଡ଼ି ହେଇ ପଳେଇ ଆସିଥିଲି ଟିକେ ଅସ୍ତରଙ୍ଗ, କାହିଁକିନା ମୋର ଆଜି ଟିକେ ବ୍ୟାଙ୍କରେ କାମ ଥିଲା। ଆଉ ବ୍ୟାଙ୍କରେ ସବୁ କାମ ସାରିକି ମୁଁ ଟିକେ ପୁଣି ବସ୍କୁ ଅପେକ୍ଷା କରିଥିଲି। ଆଉ ବସ୍କୁ ଅପେକ୍ଷା କରିବା ଭିତରେ ମୋର 2-3 ଜଣ ଖଣ୍ଡେ ସାଙ୍ଗ ମୋର ଦେଖା ହେଇଗଲେ। ଏମାନଙ୍କୁ ଦେଖୁନାହାନ୍ତି, ମାନେ ଏତେ ଲାଜ ଏମାନଙ୍କୁ, ଭିଡ଼ିଓ ଟିକେ ହାଏ କହିବାକୁ ବି ଆଙ୍କୁ ଲାଜ ଲାଗୁଛି, କିନ୍ତୁ ଅଲଗା ବେଳେ ଆଙ୍କ ରିଲ୍ସ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଆଉ ଇଏ ମୋର ଗୋଟେ ଭୁତୁଣି ସାଙ୍ଗ, ମୁଣ୍ଡରେ ଚୁନି ଫୁନି ଗୁଡ଼େଇକି ମୋତେ ଗଲା କହିଦେଇଛି ଆଉ ଅପେକ୍ଷା କରିଥିବୁ ସାଙ୍ଗ ହେଇକି ଯିବା। ଆଉ ମୁଁ ଗଲା ଠିଆ ହେଇଛି ଆଉ ମାନେ ଏପଟେ ଭୋକରେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି। ତ ଯାଉଛି ମୁଁ ଖାଇବି, ଆଜି ପାଇଁ ଏତିକି।